ନମସ୍କାର ଦର୍ଶକ ବନ୍ଧୁ। ଆଜି ଭାବିଥିଲି କିଛି ହେଲ୍ଦି ବନେଇବି। ସ୍ୱାମୀ ଆସିଲେ ଆମର, କହିଲେ କ'ଣ ନା ଆମେ ଖାଇବୁ ପୁରୀ। ଭାବିଲି କେମିତି ହେଲ୍ଦି ବନେଇବି ପୁରୀକୁ, ତ ମୁଣ୍ଡରେ ଆଇଡ଼ିଆ ପଶିଲା। ଚାଲନ୍ତୁ ଦେଖିବା। ପ୍ରଥମେ ଆଳୁ ତରକାରୀ କରିଦେଲି, ଆଳୁ ଟମାଟୋ ଝୋଳ, କିଛି ମସଲା ନାହିଁ, ଖାଲି ଛେଚା ମସଲାରେ। ତାପରେ ଟିକେ ସିମେଇ କ୍ଷୀରି କରିଦେଲି। କ୍ଷୀରକୁ ଫୁଟେଇକି, ତା ଦେହରେ କାଜୁ କିସମିସ୍ ପକେଇକି, ଟିକେ ରୋଷ୍ଟେଡ଼ ବାଲା ସିମେଇ ପକେଇକି, ତା ଦେହରେ ଅମୁଲ ପକେଇଲି। ଅମୁଲ ପକେଇଲେ ଆପଣଙ୍କର ଖୋୟା କି ଆପଣଙ୍କୁ ମିଲ୍କ ମେଡ଼୍ କିଛି ଦରକାର ହେବନି। ସେୟା ପକେଇକିନା ମୁଁ କରିଦେଲି କ୍ଷୀରି। କ୍ଷୀରି ହେଇସାରିଲା ପରେ ମୁଁ କଲି ପୁରୀର ବ୍ୟବସ୍ଥା। ଫ୍ରିଜ୍ ଭିତରେ ପଡ଼ିଥିଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆଣିଲି, ତାକୁ ସିଝେଇଥିଲି, ତାକୁ ବାଟିକି ରଖିଥିଲି। ତାପରେ ଦଳିଲି ଅଟା। ଅଟାରେ ଜୁଆଣି, ଟିକେ ଘିଅ ପକେଇକିନା ତାକୁ ଦଳିଦେଲି। ଦଳି ଦେଇକିନା ସେ ପାଳଙ୍ଗ ଶାଗର ବ୍ୟାଟରକୁ ପକେଇକି ତା ଦେହରେ ମୁଁ ଦଳିଦେଲି। ତାପରେ ଗୋଲ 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 ପୁରୀ ଛାଣା ହେଇକିନା ହେଲ୍ଦି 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 ପୁରୀ ଥାଳିରେ ପରସିଦେଲି। ସ୍ୱାମୀ ବି ଖୁସ୍, ମୋ ମନ ବି ଖୁସ୍। ଯାହା ହଉ, କିଛି ତ ହେଲ୍ଦି ଖାଇଲେ, ସେ ପଛେ ପୁରୀ ହଉ। ଛୁଟି ଦିନରେ ବେଳେବେଳେ ସେମିତି ହୁଏ। କ'ଣ କହୁଛନ୍ତି ବନ୍ଧୁଗଣ?